ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ ଆଜି ମୋ ମୁହଁର ଅବସ୍ଥା କ'ଣ ହେଇଛି। ଭାବିଲି ଆଜି ସକାଳେ ଛୁଆମାନଙ୍କୁ ଟିଫିନରେ ବଡ଼ା କରିକି ଦେବି, ସେଇଥିପାଇଁ ବିରି ଆଉ ଚାଉଳକୁ ବାଟିକି ବଡ଼ା କରୁଥିଲି। କ'ଣ ହେଇଛି ନା, ଗୋଟିଏ ବଡ଼ା ପୁରା ଫୋଟକା ଭଳିଆ ଢୋକିନା ଫାଟି ସବୁ ଗରମ ତେଲ ଯାକ ମୋ ମୁହଁରେ ପଡ଼ିଲା। ପୁରା ଏତେ ଜୋରରେ ଜଳୁଥିଲା, ମୁଁ ସାଙ୍ଗେ ସାଙ୍ଗେ ଆଲୁ କାଟିକି ସବୁଆଡ଼େ ଲଗେଇଥିଲି। ତାପରେ ମୋ ମାଆଙ୍କ ପାଖକୁ ଯାଇକି ସେ ମାଛ ତେଲଟା ଆଣିକି ଲଗେଇଛି ବୋଲି ଟିକେ ଭଲ ଲାଗୁଛି। ପୁରା ଆଖି ଦୁଇଟା ଲାଲ ହେଇଗଲାଣି, ପୁରା ଆଖି ଏବେ ବି ଟିକେ ଟିକେ ପୋଡ଼ୁଛି ପୁରା। ଭଗବାନଙ୍କ ଦୟାରୁ ବେଶୀ କିଛି ହେଇନି। ଦେଖନ୍ତୁ ଏଠି ଟିକେ, ଏପଟେ ଟିକେ ଟିକେ, କ୍ୟାମେରାରେ ତ ସେତେ ଦିଶୁନଥିବ। ଦେଖନ୍ତୁ ପୁରା କେମିତି ଆଜି। ସେଇଥିପାଇଁ ଆଜି ଛୁଆମାନେ ସ୍କୁଲ ଯାଇପାରିଲେନି, ମୁଁ ତାଙ୍କୁ ସ୍କୁଲ ବି ପଠେଇ ପାରିଲିନି ଆଜି। ପୋଡ଼ା ଘା ପାଇଁ ମାଛ ତେଲଟା ହେଉଛି ଏକ ନମ୍ବର ଔଷଧ। ଦେଖନ୍ତୁ ମୋ ମୁହଁଟା ଯାକ ଗରମ ତେଲ ପଡ଼ିଛି, ହେଲେ ଜଣାପଡ଼ୁନି। ଏଠି ଖାଲି ଟିକେ ଯାହା ଜଣାପଡ଼ୁଛି, କାରଣ ମୁଁ ସାଙ୍ଗେ ସାଙ୍ଗେ ଲଗେଇଥିଲି ବୋଲି ଟିକେ ବି କେଉଁ ଜାଗାରେ ବି କିଛି ହେଇନି। ଆଉ ମୁଁ ଛୋଟବେଳରୁ ମୁଁ ଦେଖି ଆସୁଛି ଆଉ ଲଗେଇଛି ମଧ୍ୟ। ସେଇଟା ମୋ ଜେଜେମା ରଖିଥିଲେ। ମୋ ଜେଜେମା ଗଲା ପରେ ଏବେ ମୋ ମା ତାଙ୍କୁ ସମ୍ଭାଳିକି ରଖିଛନ୍ତି। ସେଇଟା ଏବେ ଆମ କାମରେ ଲାଗେ, ଆମେ ସେଇଟା ହିଁ ଲଗେଇ ଦେଉ, ମେଡ଼ିକାଲ ଯିବାକୁ ବି ପଡ଼େନି।